ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରବିବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ, ସଂକ୍ରମିତଙ୍କ ସଂଖ୍ୟା ଟପିଲା 2500। ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। ପ୍ରବଳ ଶୀତରେ ଥରୁଛି ଉତ୍ତର ଭାରତ, ଅରେଞ୍ଜ ଆଲର୍ଟ ଜାରି କଲେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 2024 ସାଧାରଣ ନିର୍ବାଚନ ପୂର୍ବରୁ 1 ଫେବୃଆରୀ 2023 ଶେଷ ପୂର୍ଣ୍ଣ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିବେ। ସୁଖଙ୍କ ସରକାରରେ ଶପଥ ନେଲେ ଆଉ 7 ମନ୍ତ୍ରୀ। ରାଜଭବନରେ ଅନୁଷ୍ଠିତ ହେଲା ଶପଥ ଗ୍ରହଣ ଉତ୍ସବ ସିମ୍ଲା। ସୁପ୍ରିମକୋର୍ଟରେ ଗତ 8 ବର୍ଷରେ ରେକର୍ଡ ନୈରାଶ୍ୟଜନକ ରହିଛି ପୂର୍ବତନ ଓକିଲ। ବିମାନରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣା, ଜେଲ୍ ଗଲା ଅଭିଯୁକ୍ତ। 10ମ ପାସ୍ କରିଥିବା ପିଲାଙ୍କ ପାଇଁ ରେଲୱେ ନିଯୁକ୍ତି ସୁଯୋଗ, ଫାଙ୍କା ପଡ଼ିଛି 4000ରୁ ଅଧିକ ପଦବୀ। କୋଭାକ୍ସିନ୍ ଠାରୁ ଭଲ କାମ କରୁଛି କୋଭିସିଲ୍ଡ, ରିପୋର୍ଟ। ଜୀବନ ଶାନ୍ତିରେ ସଂଶୋଧନ କଲା LIC। ଗୌତମ ଆଦାନୀଙ୍କ ବଡ଼ ବୟାନ, ମୋଦିଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ନାହିଁ, କଂଗ୍ରେସ ଶାସିତ ରାଜ୍ୟରେ ବି ଚାଲିଛି ବ୍ୟବସାୟ। ଦେଶର 3ଟି ରାଜ୍ୟରେ ଆଦାନୀ ଗ୍ରୁପ୍ ତାର ACC ଇକୋମ୍ୟାନ୍ ସିମେଣ୍ଟକୁ ଶୁଭାରମ୍ଭ କରିଛି। ଟୟୋଟା ଇନୋଭା ହାଇକ୍ରସ୍ ବଜାର ପ୍ରବେଶ। ଦେଶରେ ଘଣ୍ଟାକୁ ବିକ୍ରି 4 ବିଳାସପୂର୍ଣ୍ଣ କାର୍, ରିପୋର୍ଟ। ଧସୁଛି ଯୋଶି ମଠ, ବିସ୍ଥାପିତଙ୍କୁ ମିଳିବ ମାସିକ 4000 ଟଙ୍କା। ଆକାଶରୁ ଖସୁଛି ନାସାର 40 ବର୍ଷର ପୁରୁଣା ଅବସରପ୍ରାପ୍ତ ଉପଗ୍ରହ, ଥାର୍ଡ ରେଡିଏସନ୍ ବଜେଟ୍ ସାଟେଲାଇଟ୍। ଆସନ୍ତା 40 ଦିନ ମଧ୍ୟରେ ଚାଇନାରେ 200 କୋଟି ଲୋକ ହେବେ ସ୍ଥାନାନ୍ତର, ସ୍ଥିତି ଅଣାୟତ୍ତ ହେବା ଆଶଙ୍କା, ରିପୋର୍ଟ। ଶ୍ରୀଲଙ୍କାର ଋଣ ପୁନର୍ଗଠନ ଅନୁରୋଧ ଉପରେ ଭାରତର ପ୍ରତିକ୍ରିୟା ଚଳିତ ମାସ ଶେଷ ସୁଦ୍ଧା ଆଶା କରାଯାଉଛି ବୋଲି ରାଷ୍ଟ୍ରପତି ରାନିଲ ବିକ୍ରମସିଂହେ କହିଛନ୍ତି। ଶ୍ରୀଲଙ୍କା 91 ରନ୍ରେ ଶ୍ରୀଲଙ୍କାକୁ ହରାଇ T20 ସିରିଜ୍ ଜିତିଲା ଭାରତ।